ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଫାଶୀ ପୂର୍ବରୁ ଦୁଇ ଦିନ ପୂର୍ବରୁ ଯେଉଁ ଓକିଲ ଏଫି ସିଂ ଯାଇଥିଲେ, ଯେଉଁ ଚାରି ଜଣ ଦୋଷୀ ଅଛନ୍ତି ଏମାନଙ୍କୁ ଜେଲ୍ରେ ଆକ୍ଚୁଆଲି ବାଇଟ୍ ନେବାକୁ ଯାଇଥିଲେ, ତ ତା'ପରେ ସେଇ ଜିନିଷ ରଖିବାର ଥିଲା କେଉଁଠି ନା ସୁପ୍ରିମକୋର୍ଟ ପାଖରେ, ଦିଲ୍ଲୀ ହାଇକୋର୍ଟ ପାଖରେ। ତ ସେ ଯେଉଁ ଦୁଇ ଦିନ ପୂର୍ବରୁ ଯାଇଥିଲେ ତାଙ୍କ ପାଖକୁ, ଯେଉଁ ଦୋଷୀ ଚାରି ଜଣ ଅଛନ୍ତି ଜେଲ୍କୁ ଯାଇଥିଲେ, ତ ତାଙ୍କ ଭିତରୁ ଫାର୍ଷ୍ଟ ତ ମୁକେଶ କହିଥିଲା, ସରି ଆମର ବିନୟ କହିଥିଲା କି ମୁଁ ଯେଉଁ ପ୍ରକାର ପେଣ୍ଟିଂ କରିଛି, ମୁଁ ଯେଉଁ ସବୁ ପ୍ରକାର ପେଣ୍ଟିଂ କରିଛି ସତରେ ତ ମୋତେ ମାରିଦେବେ, ମୋତେ ଜଣାପଡ଼ୁଛି। ତ ତା ପୂର୍ବରୁ ଏଇସବୁ ପେଣ୍ଟିଂକୁ ତୁମେ ଆଇଦର ଜେଲର୍କୁ ଦେଇଦିଅ, ନହେଲେ ପ୍ରେସିଡେଣ୍ଟ ମହାଶୟକୁ ଏ ଜିନିଷ ଦେଖାଅ କି ମୋ ଭିତରେ କେତେ ଦୁଃଖ ଦର୍ଦ୍ଦ ଅଛି, ମୁଁ ଚାହୁଁଛି ବଞ୍ଚିବା ପାଇଁ। ତ ସେକେଣ୍ଡ କଥା ସେ କହିଛନ୍ତି ମୁକେଶ କଥା ନା ପବନ କଥା, ତ ପବନ କହିଛି ଯେ ମୋର ଯେଉଁ ପ୍ରକାର ସବୁ ସାର୍ଟିଫିକେଟ୍ ଆଣିକି ମୁଁ ରଖିଛି, ହଁ ଜୁଭେଲାଇନ୍ ଥିଲି, ସେ ଜିନିଷ ସବୁ ଜିନିଷ ପ୍ରୁଫ୍ ଅଛି, ତ ସେ ଜିନିଷ ଆପଣ ଦୟାକରିକି ଦେଖାନ୍ତୁ। ତ ସେମାନଙ୍କୁ ପ୍ରୁଫ୍ କରାନ୍ତୁ କି ସତରେ ମୁଁ ଜୁଭେଲାଇନ୍ ଥିଲି, ମୋର ବୟସ ହେଇନଥିଲା ଯେତେବେଳେ ମୁଁ ସେ ଜିନିଷ କରିଥିଲି। ତ ପ୍ରେସିଡେଣ୍ଟ ସାର୍କୁ ଏ ଜିନିଷ ରିକ୍ୱେଷ୍ଟ କରନ୍ତୁ, ମୋତେ ଛାଡ଼ିଦେବେ। ଆଉ ସେକେଣ୍ଡ ଲାଷ୍ଟ କଥା ରହିଲା ଅକ୍ଷୟର ପୁଅ କଥା। ଅକ୍ଷୟକୁ ଯେତେବେଳେ ଦେଖା ହେଲା ତାଙ୍କ ସହିତ ଏପି ସିଂଙ୍କର, ଏପି ସିଂ ସେ ଜିନିଷ କହୁଛନ୍ତି ନିଜେ କି ସବୁଠାରୁ ଯଦି ଅଧିକା କିଏ ଚାରି ଜଣ ଭିତରୁ ଭାଙ୍ଗି ପଡ଼ିଛି ସିଏ ହେଲା ଅକ୍ଷୟ। କାହିଁକି ନା ସିଏ ଅଲରେଡ଼ି ମନ ଭିତରେ ଇଏ ଜିନିଷ ଭାବୁଥିଲା, ଠିକ୍ ଅଛି ଏ ଜିନିଷ ତ ହେଇଛି, ବଟ୍ ମୋ ସ୍ତ୍ରୀ ଯେଉଁ ଅଛି ତା ସିଏ କେମିତି ରହିବ ବାକି ଦୁନିଆରେ, କିମ୍ବା ସବୁଠାରୁ ବେଶୀ ଚିନ୍ତା ତା ପୁଅ ପାଇଁ ଥିଲା କି ସେ ଜିନିଷ ଅଲରେଡ଼ି ତା ପୁଅ ନଜାଣୁ କି ଏଇ ଜିନିଷ ତା ବାପ କରିକି ସେ ମରିଛି ବୋଲି। ସେ ଆକ୍ଚୁଆଲି ସେଇ ଜିନିଷ ଓକିଲ ଏପି ସିଂଙ୍କୁ କହିବାକୁ ଚାହୁଁଥିଲା କି ଆପଣ ମୋତେ କମିଟମେଣ୍ଟ ଏ ଜିନିଷ କରନ୍ତୁ କି ଲାଇଫ୍ରେ ମୋତେ ତ ମାରିଦେବେ ମାନେ ଠିକ୍ ଅଛି, ବଟ୍ ତାପରେ ବି ଯେବେ ମୋ ପୁଅ ବଢ଼ିବ ସେ ଯେମିତି ଏ ଜିନିଷ ନ ଜାଣିପାରିବ କି ଏଇଥିପାଇଁ ମୋ ବାପା ମରିଥିଲା। ଓକିଲ ଏପି ସିଂ ବି ତାଙ୍କୁ ସେ ଜିନିଷ ରେସପଣ୍ଡ କରିଥିଲେ କି ଠିକ୍ ଅଛି, ସମୟ ସେ ଜିନିଷ କହିବ କି ପୁଅ ଜାଣିପାରିବ ନାହିଁ, ବଟ୍ ମୁଁ ଚେଷ୍ଟା କରୁଛି କି ଦୁନିଆକୁ ପ୍ରୁଫ୍ କରିବା ପାଇଁ, ହଁ ତୁମେ କେବେ ଚାରି ଜଣ ଯାକ ଭୁଲ କରିନଥିଲ, ତୁମକୁ ଗୋଟେ ଅଲଗା ପ୍ରକାର ଫସେ ଦିଆହେଇଛି, ସେଇଥିପାଇଁ ତୁମକୁ ମୃତ୍ୟୁଦଣ୍ଡ ଆଜି ମିଳିଛି। ସତ ତ ଡେଫିନେଟଲି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ପ୍ରୁଫ୍ କଲା ପରେ ହିଁ ଫାଶୀ ଦେଇଛି, ୱିଦାଉଟ୍ ପ୍ରୁଫ୍ରେ ଚାରି ଜଣଙ୍କୁ ଫାଶୀ ଦେଇନି। DNA ଟେଷ୍ଟ ହେଇଛି, ସବୁ ପ୍ରକାର ହେଲ୍ଥ ଟେଷ୍ଟ କରାଯାଇଛି ଯେଉଁ ଚାରି ଜଣ ଦୋଷୀ ଥିଲେ। ତାପରେ ସବୁଠୁ ଆମେ ବଡ଼ କଥା କହିବା ଭାରତରେ ଯେ କି ବିରଳ ଭାବରେ ହୁଏନି କୌଣସି ଜିନିଷ, ଡେଣ୍ଟାଲ ଟେଷ୍ଟ। ସେ ଡେଣ୍ଟାଲ ଟେଷ୍ଟ ଇନ୍ ଦ ସେନ୍ସ କ'ଣ ନା, ସେ ଯେଉଁ ନିର୍ଭୟା ଦେହ ଥିଲା ତା ଦେହ ଭିତରେ ଆଙ୍କ ଦାନ୍ତ ମିଶିଗଲା ହେଲା, ସେ ଟେଷ୍ଟରେ ସବୁଠାରୁ ତ ଫାଷ୍ଟ ମିଶିଥିଲା ବିନୟର ଆଉ ଅକ୍ଷୟର। ତେଣୁ ଆ ଦ୍ୱାରା ସେମାନେ ଅଲରେଡ଼ି 100% ପ୍ରୁଫ୍ ହେଇସାରିଛନ୍ତି କି ସତରେ ଏମାନେ ସେ ଜିନିଷ ଖରାପ କାମ କରିଛନ୍ତି, ହଁ ସେଥିରୁ ତ ଇଏ ହେବାର ନାହିଁ। ବଟ୍ ହଁ, ବଞ୍ଚିବା ପାଇଁ ସେମାନେ ରାହା ଖୋଜୁଥିଲେ, ଓକିଲ ଏପି ସିଂଙ୍କୁ ଧରିଥିଲେ, ସେଇଟା ଓକେ ନୋ ପ୍ରୋବ୍ଲେମ୍, ବଟ୍ ସେମାନେ କରିନାହାନ୍ତି ଯେଉଁ ସେ ଜିନିଷ କେବେ ବି ଓକିଲ ଏପି ସିଂ କହିପାରିବେ ନାହିଁ କି ସେମାନେ ଦୁନିଆ ଆଗରେ କେବେ ପ୍ରୁଫ୍ ବି କରାଇ ପାରିବେ ନାହିଁ କି ଭାରତ ସରକାର ତାଙ୍କୁ ମିଛରେ ମାରିଦେଇଛି, କେବେ ସମ୍ଭବ ହିଁ ନୁହଁ। ତେଣୁ ବାକି ରହିଲା ତାଙ୍କ ପୁଅ କଥା। ଏପି ସିଂ ଅଲରେଡ଼ି କହିଛନ୍ତି ଯଥାସମ୍ଭବ ମୁଁ ଚେଷ୍ଟା କରିବି ଏ ଜିନିଷକୁ ପ୍ରୁଫ୍ କରିବା ପାଇଁ ତୁମ ଘର ଆଗରେ କିମ୍ବା ତୁମ ପୁଅ ପାଖରେ, ନାହିଁ ତୁମ ବାପା ଭୁଲ ନଥିଲେ, ତାଙ୍କୁ ମାରି ଦିଆହେଇଛି। ବଟ୍ ଠିକ୍ ଅଛି, ସମୟ କହିବ, ସେ ତ ଛୋଟ ପିଲା ଅଛି, ଏବେ ଦୁନିଆ ବିଷୟରେ ବହୁତ ଜିନିଷ ଜାଣିନି, ବଢ଼ିଲା ପରେ କ'ଣ ହେବ, ସିଚୁଏସନ୍ କେମିତି ଥିବ, କ'ଣ ଜିନିଷ ଡିଫରେଣ୍ଟ ଇସୁ। ମୁଁ ଚାହିଁବି ଡେଫିନେଟଲି ଆପଣଙ୍କ କମେଣ୍ଟସ୍ ରହୁ ଏଥିରେ, ଯେଉଁ ଓକିଲ ଏପି ସିଂରେ କିମ୍ବା ତାଙ୍କ ପୁଅଙ୍କର ଯେଉଁ ଭାବବିହୁଳ ଗୋଟେ କଥାବାର୍ତ୍ତା ରହିଥିଲା ଲାଷ୍ଟ ସମୟରେ ଦୁଇ ଦିନ ଫାଶୀ ପୂର୍ବରୁ, ତ ଆପଣଙ୍କର କ'ଣ କହିବାର ଅଛି ଆ ଭିତରେ ଡେଫିନେଟଲି ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ପ୍ଲସ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।